ଆକ୍ସିଡେଣ୍ଟ ପରେ କ୍ରିକେଟ୍ ଫ୍ୟାନ୍ମାନେ ଭାଙ୍ଗି ପଡ଼ିଥିଲେ। ଏବେ ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ୱାର୍ଲ୍ଡ କପ୍ ପୂର୍ବରୁ ଫିଟ୍ ହୋଇଯିବେ ରିଷଭ ପନ୍ଥ। ପନ୍ଥ ଲେଖିଛନ୍ତି, ଭୟ ଯେଉଁଠାରୁ ଶେଷ ହୁଏ ସେହିଠାରୁ ହିଁ ଜୀବନ ଆରମ୍ଭ ହୁଏ। ଭାରତୀୟ କ୍ରିକେଟ୍ ଦଳର ୱିକେଟ୍ କିପର ହେଉଛନ୍ତି ରିଷଭ ପନ୍ଥ। ଦୀର୍ଘ ଦିନ ଧରି ସେ ପଡ଼ିଆରୁ ଦୂରରେ ଅଛନ୍ତି। 2022 ମସିହା ଡିସେମ୍ବର 30 ତାରିଖରେ ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ। ଏହି ଦୁର୍ଘଟଣାରେ ରିଷଭଙ୍କୁ ଗଭୀର ଆଘାତ ଲାଗିଥିଲା। ତେବେ ଭାରତୀୟ କ୍ରିକେଟ୍ ପ୍ରେମୀଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର ଆସି ପହଞ୍ଚିଛି। ରିଷଭ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି। ସେ 2023 IPLରେ ଅଂଶଗ୍ରହଣ କରିପାରିନଥିଲେ। ଏହା ବ୍ୟତୀତ ସେ ଆଗାମୀ ୱାର୍ଲ୍ଡ କପ୍ ଖେଳିପାରିବେ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ରିଷଭ ଇନଷ୍ଟାରେ ଏକ ଷ୍ଟୋରି ପୋଷ୍ଟ କରିଛନ୍ତି। ଏହି ଭିଡିଓର କ୍ୟାପସନରେ ସେ ଲେଖିଛନ୍ତି ଯେ, ଯେଉଁଠାରୁ ଭୟ ଶେଷ ହୁଏ ସେହିଠାରୁ ହିଁ ଜୀବନ ଆରମ୍ଭ ହୁଏ। ଏହି ପୋଷ୍ଟ ଏବେ ତାଙ୍କର ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ମଧ୍ୟ ଏଥିରେ ପନ୍ଥଙ୍କୁ ଢେର ସାରା ଗୁଡ୍ ୱିସେସ୍ ଦେଇଛନ୍ତି। ଆଉ କ୍ରିକେଟ୍ ପ୍ରେମୀ ଆଶାବାଦୀ ଅଛନ୍ତି ଯେ ଶୀଘ୍ର ସୁସ୍ଥ ହୋଇ ପନ୍ଥ ପଡ଼ିଆକୁ ଓହ୍ଲାଇବେ। ନିକଟରେ ବେଙ୍ଗାଲୁରୁର ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରେ ରିଷଭଙ୍କୁ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଯେତେବେଳେ ଭାରତୀୟ ଦଳ ଏସିଆ କପ୍ ଖେଳିବାକୁ ଶ୍ରୀଲଙ୍କା ଯାଉଥିଲା, ରିଷଭଙ୍କୁ ଅନ୍ୟ ଖେଳାଳିଙ୍କ ସହ ଦେଖିବାକୁ ମିଳିଥିଲା। ବାସ୍ତବରେ ୱାର୍ଲ୍ଡ କପ୍ରେ ରିଷଭଙ୍କ ଅନୁପସ୍ଥିତି ଫ୍ୟାନ୍ମାନଙ୍କୁ କଷ୍ଟ ଦେଇଛି। ତାଙ୍କ ଅନୁପସ୍ଥିତିରେ ଇଶାନ କିଶନ ଏବଂ KL ରାହୁଲଙ୍କୁ ଇଣ୍ଡିଆର ୱିକେଟ୍ କିପର ଭାବେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।